ନମସ୍କାର, ମୁଁ ନରେଶ ମହାନ୍ତି। ଆଜି ଗୋଟେ ବିଷୟବସ୍ତୁ ନେଇକି ମୁଁ ଆସିଛି, ଯୋଉ ବିଷୟବସ୍ତୁ ହଉଛନ୍ତି ସ୍ୱୟଂ ରାଜ୍ୟର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହୋଦୟଙ୍କ ବିଷୟରେ। ଆପଣ ଦେଖିବେ, କିଛି ଦିନ ହେଲା ମିଡିଆରେ ବର୍ତ୍ତମାନ ଚାଲିଛି ସୁରେଶ ପୂଜାରୀଙ୍କର ପ୍ଲଟ, ପାର୍ଟ ପ୍ଲଟ ସ୍କାମରେ ତାଙ୍କର ଇନଭଲଭମେଣ୍ଟ ଅଛି। ଏବଂ ସେଥିରେ କିଏ କହିଛନ୍ତି, କଥା ଅଭିଯୋଗ କରିଛନ୍ତି ଜଣେ ଓଡ଼ିଶାର ଆର୍କିଗ୍ରେସନ ଜର୍ଣ୍ଣାଲିଷ୍ଟ, ସିନିୟର ଜର୍ଣ୍ଣାଲିଷ୍ଟ ଶ୍ରୀ ରମେଶ ଚନ୍ଦ୍ର ମହାନ୍ତି ଅଭିଯୋଗକୁ ଆଣିଛନ୍ତି। ଏବଂ ସେଇ ଆଧାରରେ ଆମେ ମଧ୍ୟ ଯୋଉ କଥା ମାର୍କେଟରେ ବୁଲୁଥିଲା, ମାର୍କେଟରେ ସମାଲୋଚନା ହଉଥିଲା, ସେଇ କଥାକୁ ମଧ୍ୟ ମୁଁ ମଧ୍ୟ ଶୁଣିଥିଲି ଏବଂ ମୁଁ ତାକୁ ଆଜି ଆପଣଙ୍କ ସାଙ୍ଗେ ସାମ୍ନାରେ ଉପସ୍ଥାପନ କରିବାକୁ ଚାହୁଁଛି। କଥାଟି ହେଲା ଯେ ଆପଣ ଯଦି ଦେଖିବେ, ଓଡ଼ିଶା ରାଜ୍ୟରେ ପୂର୍ବରୁ ଆପଣଙ୍କର ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ ଖୋଲମ ଖୋଲ ଓପନ ଥିଲା। ବିଜେପି ସରକାର ଯେତେବେଳେ ଓଡ଼ିଶା ରାଜ୍ୟରେ 2 ବର୍ଷ ତଳେ ଆସିଲା ଏବଂ ଏ ପାର୍ଟ ପ୍ଲଟ ରେଜିଷ୍ଟ୍ରେସନକୁ ବନ୍ଦ କରିଦେଲା। ଏବଂ ବନ୍ଦ କାହିଁକି କଲା, ତା ପଛରେ ରହସ୍ୟ ଅଛି। ଇଏ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ମହୋଦୟ, ପୂଜାରୀ ମହୋଦୟ କଣ କଲେ? ଯେହେତୁ ବହୁ ବିଲ୍ଡର ସଂସ୍ଥା ଏବଂ ଆପଣ ଯଦି ଦେଖିବେ, ବହୁ ବିଲ୍ଡରଙ୍କ ସାଙ୍ଗରେ ମଧ୍ୟ ନେତାଙ୍କର ଆସୋସିଏସନ ଅଛି, ଆସୋସିଏଟ ଅଛି ଏବଂ ସେ ପ୍ଲଟକୁ ବଡ ବଡ, ବିଗ ବିଗ, ଶହ ଶହ ଏକର ଜମିକୁ ସେମାନେ ଅକୁପାଇ କରିକି ରଖିଛନ୍ତି ବିଲ୍ଡର ମାନେ। ଏବଂ ବିଲ୍ଡର ମାନଙ୍କର ରେଜିଷ୍ଟ୍ରେସନ ବନ୍ଦ ହବା ଫଳରେ ସେମାନେ କାହାକୁ ଯୋଗସୂତ୍ର କଲେ ନା ମନ୍ତ୍ରୀ ମହୋଦୟକୁ ଧଇଲେ ଏ କାମ ହେଇପାରିବ। ମନ୍ତ୍ରୀ ମହୋଦୟଙ୍କ ପାଖରୁ ଯେତେବେଳେ ଏମାନେ ଯାଇକି ଫେରାଦ ହେଲେ, କହିଲେ ଏବଂ ମନ୍ତ୍ରୀ ମହୋଦୟ ତାଙ୍କୁ 500 କୋଟି ଟଙ୍କା ଡିମାଣ୍ଡ କଲେ। ଏବଂ କାହିଁକି ଡିମାଣ୍ଡ କଲେ ନା ମୁଁ ଯଦି 500 କୋଟି ଟଙ୍କା ନେବି, ତାହେଲେ ଆପଣଙ୍କର ଓପନ କରିଦେବି, ରେଜିଷ୍ଟ୍ରେସନ ପୁଣି ଚାଲିବ, ଯେମିତି ଆଜ ୟୁଜୁଆଲ ପୂର୍ବ ସରକାରରେ ଚାଲିଥିଲା, ଆମେ ମଧ୍ୟ ସେ କଥା କରିବୁ। ଏବଂ ସେଥିରେ ଗୋଟେ ବଡ ଡିଲ୍ ହେଇଗଲା ଏବଂ ସେ ସେଥିରେ ମଧ୍ୟ ମନ୍ତ୍ରୀ ମହୋଦୟ ସଫଳ ହେଲେ। ରାଜସ୍ୱ ମନ୍ତ୍ରୀ ସେଥିରେ ତାଙ୍କର ଯୋଉ ଇନଭଲଭମେଣ୍ଟ, ଯେମିତିକି ମୁଁ ଆଗକୁ ପୂର୍ବ କଥାରେ କହିଥିଲି ଭିଡିଓରେ ଯେ ଆପଣଙ୍କର ଚିଲିକାରେ ଚିଙ୍ଗୁଡି ଚାଷରେ ତାଙ୍କର ହାତ ହାତ ମାରି ଅଛି। ହଜାର ହଜାର କୋଟି ଟଙ୍କାର ସେଠି ସ୍କାମ ହେଇଛି। ସେଠି ଆଡିସନାଲ ତହସିଲଦାର ସେଠି ମହୋଦୟଙ୍କୁ ସେ ରଖିବା ପଛରେ ରାଜସ୍ୱ ମନ୍ତ୍ରୀଙ୍କର ମଧ୍ୟ ହାତ ଅଛି। ଏବଂ ସେଠିକାର ଲୋକାଲ ବିଧାୟକ ମଧ୍ୟ ସେଥିରେ ସାଇଲେଣ୍ଟରେ ବସିଲେ, ଯେହେତୁ ତାଙ୍କ ଦଳର ମନ୍ତ୍ରୀ, ସେ ସେଇ ଦଳର ବି ଜଣେ ମନ୍ତ୍ରୀ, ଆନନ୍ଦର ମନ୍ତ୍ରୀ। ତେଣୁ ଏଥିରେ ଘର ଢିଙ୍କି କୁମ୍ଭୀର। ଆପଣ ଯଦି ଦେଖିବେ, ସମସ୍ତେ ସମସ୍ତଙ୍କୁ ଲୁଚେଇକି ପଇସା ଖାଇବାରେ ବ୍ୟସ୍ତ। ଏବଂ ମନ୍ତ୍ରୀ କଣ କରୁଛନ୍ତି ଆଜିକାଲି, ଏବେ ବହୁତ ଲୋକ କୁଆଡେ ଆରଆଇ, ତହସିଲଦାର, ରେଭିନ୍ୟୁ ଡିପାର୍ଟମେଣ୍ଟର ଅଫିସର, ଜଏଣ୍ଟ ସେକ୍ରେଟାରୀ, ସେକ୍ରେଟାରୀ କୁଆଡେ ସେମାନେ ଟ୍ରାନ୍ସଫର ପୋଷ୍ଟିଂରେ ବ୍ୟସ୍ତ ହେଇଗଲେଣି କୁଆଡେ। ଆପଣ ଯଦି ଦେଖିବେ, ବର୍ତ୍ତମାନ ସୁରେଶ ପୂଜାରୀ ମହୋଦୟଙ୍କ ପାଖରେ ଲମ୍ବା ଲାଇନ ସବୁ ଆରଆଇ, ତହସିଲଦାର, ରେଭିନ୍ୟୁ ଡିପାର୍ଟମେଣ୍ଟର ତମାମ ଅଫିସର ମାନଙ୍କର ସେଠି ଭିଡ ହଉଛି। ପଇସା ନେଇକି ବାବୁ କୁଆଡେ ଟ୍ରାନ୍ସଫର, ପ୍ରମୋସନ କରୁଛନ୍ତି ବା ପୋଷ୍ଟିଂ କରୁଛନ୍ତି। କିନ୍ତୁ ଆଉ ଗୋଟେ ସେଥିରେ ମଧ୍ୟ ତାଙ୍କ ପଛରେ ସେ ଜାଣିପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ପଛରେ ଗୁଇନ୍ଦା କୁଆଡେ ଆଜିକାଲି ଲଗେଇଲେଣି ଯେ ଇଏ ଅଭିଯୋଗ ପରେ, ଏ ରମେଶ ମହାନ୍ତିଙ୍କ ଅଭିଯୋଗ ପରେ ଶୁଣାଯାଉଛି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ନଜର ରଖିଛନ୍ତି ଯେ ଇଏ ସତ କେତେ ଦୂର କଣ ହେଇଛି। ଯଦି ମୁଖ୍ୟମନ୍ତ୍ରୀ ଜଣେ ସଚୋଟ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ମୁଁ ଭାବୁଛି ଏ କଥାକୁ ପର୍ଦ୍ଦାଫାଶ ହବା ଦରକାର। ଏ କଥା ଉପରେ ଭିଜିଲାନ୍ସର ତଦନ୍ତ ହବା ଦରକାର। ଏ କଥାକୁ ମୁଖ୍ୟମନ୍ତ୍ରୀର ନିଜସ୍ୱ ଯୋଉ ସଂସ୍ଥା ଅଛି, ତାକୁ ଇନଭେଷ୍ଟିଗେସନ କରିକି ରାଜସ୍ୱ ମନ୍ତ୍ରୀକୁ ଉପରେ ଯୋଉ ତଦାରଖ କରନ୍ତୁ। କାରଣ ନହେଲେ ଓଡ଼ିଶା ରାଜ୍ୟରେ ଦିନକୁ ଦିନ ଏଇ ଯୋଉ କରପସନ ଲୋକମାନେ କହୁଛନ୍ତି ଭାରତୀୟ ଜନତା ପାର୍ଟିରେ ଚାଲିଛି ବା ବିଧାୟକ ମନ୍ତ୍ରୀ ମାନେ ଖାଇଗଲେଣି, କାମ ହଉନି, ବିକାଶ ନାଁରେ ଆସିଥିଲେ, ବଟ ବିକାଶ ବର୍ତ୍ତମାନ ଜିରୋ। ଆପଣଙ୍କର ଜିରୋ ଟଲରାନ୍ସ ନୀତି ମଧ୍ୟ ଲ ଆଇନ, ଲ ଆଣ୍ଡ ଅର୍ଡର କ୍ଷେତ୍ରରେ ମଧ୍ୟ ସେଥିରେ ମଧ୍ୟ ସରକାର ବିଫଳ ହେଇଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି, ମୁଖ୍ୟମନ୍ତ୍ରୀ ଯଦି ସତରେ ଓଡ଼ିଶା ରାଜ୍ୟକୁ ସୁଶାସନ ଦେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଏ କଥାର ଲୋକମାନଙ୍କର ପ୍ରଶ୍ନ, ସାମ୍ବାଦିକ ମାନଙ୍କ ପ୍ରଶ୍ନ, ଆମ ମାନଙ୍କ ପ୍ରଶ୍ନର ସ୍ପଷ୍ଟୀକରଣ ରଖନ୍ତୁ। ନହେଲେ ସ୍ପଷ୍ଟୀକରଣ ଏଇଥିପାଇଁ କହିବାକୁ କୁହାଯାଉଛି ଯେ ଏ କଥା ଜଣେ ଅଭିଯୋଗକାରୀ ଯିଏ ଅଭିଯୋଗ କରିଛନ୍ତି, ସେ ଜଣେ ସାମ୍ବାଦିକ ଏବଂ ଖୁଲମ ଖୋଲା ବିଭିନ୍ନ ଟିଭି ଖବର କାଗଜକୁ ସେ କହିଛନ୍ତି। ଏବଂ ତାଙ୍କର ତଦନ୍ତ ପରିସରକୁ ଆଣିବା ଦରକାର ଏ ମନ୍ତ୍ରୀଙ୍କୁ ଏବଂ ତାଙ୍କୁ ମଧ୍ୟ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ଦରକାର। ମୁଁ ଆଉ ଗୋଟେ କଥା ଭୁଲି ଯାଇଥିଲି। ସେଥିରେ 500 କୋଟି ଟଙ୍କା ମନ୍ତ୍ରୀ ମହୋଦୟ ଯୋଉ ଡିମାଣ୍ଡ ରଖିଲେ ବିଲ୍ଡର ମାନଙ୍କ ପାଖରେ ବା ଯୋଉମାନେ ପାର୍ଟ ପ୍ଲଟ ର ଅଧିକାରୀ ମାନେ, ଯୋଉମାନେ ପ୍ଲାଟ ପ୍ଲଟକୁ ରେଜିଷ୍ଟ୍ରେସନ କରିବା ପାଇଁ ବ୍ୟାକୁଳ ଥିଲେ, ଏବଂ ସେଠି 100 କୋଟି ଟଙ୍କାରେ ସେମାନେ ଛିଣ୍ଡିଲା କଥା, ଫାଇନାଲ ହେଲା 100 କୋଟି ଟଙ୍କାରେ। ତେଣୁ ଯଦି ଜଣେ 100 କୋଟି ଟଙ୍କା ଗୋଟେ ଡିଲରେ ମିନିଷ୍ଟର ମହୋଦୟ ଖାଇବେ, ତାହେଲେ ଆପଣ 5 ବର୍ଷ ଭିତରେ କେତେ ହଜାର କୋଟି ଟଙ୍କାର କରପସନ ସେ କରିବେ, ତାଙ୍କ ବିଧାୟକ ମାନେ କେତେ କରିବେ, ସିଏ କେତେ କରିବେ, ଆଉ ଅନ୍ୟମାନେ ମିନିଷ୍ଟର ମାନେ କେତେ କରିବେ। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଅନୁରୋଧ, ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି ଆର ପ୍ରଶ୍ନର ଜବାବ ଦବା ସାଙ୍ଗରେ ଆକୁ ତଦନ୍ତ ପରିସରଭୁକ୍ତ କରିବା ଦରକାର ସେ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ। ନହେଲେ ଓଡ଼ିଶା ରାଜ୍ୟରେ ଆଗାମୀ ଦିନରେ ସମସ୍ତେ ଆ ବିରୁଦ୍ଧରେ ଏକ ଆନ୍ଦୋଳନ ହବ। ଏବଂ ମୁଁ ଯଦି ଏ କଥା ଯଦି ଆପଣ ମାନେ ମୁଁ ସମସ୍ତେ କହୁଛନ୍ତି, ମୁଁ ବି ପଚାରିଛି ଆପଣମାନଙ୍କୁ, ଯଦି ଆଉ କିଛି ଆପଣମାନଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ମୋର ଅପିଲ, ଯଦି ଆପଣମାନଙ୍କ ପାଖରେ ଆଉ କିଛି ଡାଟା ଥାଏ ମନ୍ତ୍ରୀ ମହୋଦୟଙ୍କର ଏ ଜମି ସ୍କାମ ଉପରେ, ତାହେଲେ ମତେ କମେଣ୍ଟ ବକ୍ସରେ ଜଣାନ୍ତୁ। ନମସ୍କାର, ରହିଲି।